ଆମ ତରଫରୁ ସମ୍ପୂର୍ଣ୍ଣ ଆକାରରେ ବ୍ୟବସ୍ଥା କରାଯାଇଛି। ଆମ TPCODL, TPNODL ଏବଂ TPSODL ର ସମସ୍ତ 33,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ ଗ୍ରାଉଣ୍ଡରେ ଷ୍ଟାଣ୍ଡ ବାଇରେ ରଖିଛୁ। ଆଡିକୁଏଟ୍ ଆମାଉଣ୍ଟ ଅଫ୍ କେବଲ୍, ଟ୍ରାନ୍ସଫର୍ମର୍ସ, କଣ୍ଡକ୍ଟର, ଏସବୁର ବ୍ୟବସ୍ଥା, ପୋଲ୍ସ, ସବୁର ବ୍ୟବସ୍ଥା କରିକି ରଖାଯାଇଛି। ଇନ୍ କେସ୍ ଅଫ୍ ଏନି ଇଭେନ୍ଚୁଆଲିଟି ଆମେ ତାକୁ ରେଷ୍ଟୋରେସନ୍ କାମ କରିବା ପାଇଁ ଇମିଡ଼ିଏଟ୍ଲି ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା ହେଲା କି ଯେଉଁଠି ପାଣି ସପ୍ଲାଏ ଯଦି କୌଣସି ପ୍ରକାର ଏଫେକ୍ଟ ହେବ, ତାକୁ ରେଷ୍ଟୋର କରିବା ପାଇଁ ପାଣି ସପ୍ଲାଏକୁ ଶୀଘ୍ର ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ଜେନେରେଟର ବି ଷ୍ଟାଣ୍ଡ ବାଇରେ ରଖିଛୁ, ଯାହାଦ୍ୱାରା ପାଣି ସପ୍ଲାଏ ଲୋକ ପାଇପାରିବେ। ଏବଂ ଯେଉଁ ଦାନା ସାଇକ୍ଲୋନ୍ଟା ବର୍ତ୍ତମାନ ବଢ଼ୁଛି ଆଗକୁ, 24 ତାରିଖ ସକାଳ ସୁଦ୍ଧା ଏଇଟା ଲ୍ୟାଣ୍ଡଫଲ୍ କରିବ ବୋଲିକରି ଏବେ ପର୍ଯ୍ୟନ୍ତ IMD ଆଉ ଆପଣଙ୍କର ସବୁ ଚ୍ୟାନେଲ୍ ଦେଖାଉଛି। ବଟ୍ ବିଷୟଟା ହେଉଛି, ଯଦି ଆପଣ IMD ର ବି ରିପୋର୍ଟ ଦେଖିବେ, ସେଥିରେ ସେମାନେ କହୁଛନ୍ 100 ରୁ 120 କିଲୋମିଟର ପବନରେ ବର୍ଷା ହେବ ଆଉ ସାଇକ୍ଲୋନ୍ଟା ଲ୍ୟାଣ୍ଡଫଲ୍ କରିବ। ଏନି ସାଇକ୍ଲୋନ୍ ଯାହାର 80 କିଲୋମିଟର ପବନରୁ ଅଧିକା, 120 କିଲୋମିଟର ପବନ ପର୍ଯ୍ୟନ୍ତ, ଇଟ୍ ଇଜ୍ ଓନ୍ଲି ଅ ସାଇକ୍ଲୋନ୍। 120 କିଲୋମିଟରରୁ ଅଧିକ ଯଦି ପବନ ହେବ, ଟିଲ୍ 180 କିଲୋମିଟର ଇଟ୍ ଇଜ୍ ଅ ସିଭିୟର ସାଇକ୍ଲୋନ୍, ଆଣ୍ଡ ଏନିଥିଙ୍ଗ ମୋର ଦେନ୍ 180 କିଲୋମିଟର ଇଜ୍ ଟ୍ରିଟେଡ୍ ଆଜ୍ ଅ ସୁପର ସାଇକ୍ଲୋନ୍। ତ ସେ ଆକାରରେ ଯଦି ଆପଣ ଦେଖିବେ, ଲୋକଙ୍କୁ ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ତରଫରୁ ମନ୍ତ୍ରୀମାନଙ୍କୁ ବି, ମୁଖ୍ୟମନ୍ତ୍ରୀ ଯୋ ଜିଲ୍ଲା ଏଫେକ୍ଟ ହେଇପାରେ ବୋଲିକରି କୁହାଯାଉଛି, ସେଠି ଆମକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେଠି ଯାଇକରି କୌଣସି ପ୍ରୋବ୍ଲେମ୍ କରିବା ପାଇଁ ଯାଉନୁ, ଆମେ ଯାଉଛୁ ସେଠି।